ଶୋଇଲା ସମୟରେ ବହୁତ ଜୋରରେ ନିଶ୍ୱାସ ଏବଂ ଆବାଜ ବାହାର କରିବାକୁ ଘୁଙ୍ଗୁଡ଼ି କୁହାଯାଏ। କେତେଥର ଲୋକମାନଙ୍କୁ ନିଜକୁ ବି ଜଣା ନଥାଏ କି ସେମାନେ ଘୁଙ୍ଗୁଡ଼ି ମାରନ୍ତି ବୋଲି। ଏହା ନିଦକୁ ନେଇ ଗୋଟିଏ ସମସ୍ୟା। ଏହା କୌଣସି ସମୟରେ ଆରମ୍ଭ ହୋଇପାରେ ଏବଂ କୌଣସି ସମୟରେ ବି ବନ୍ଦ ହୋଇପାରେ। ଅଧିକାଂଶ ଲୋକ ଭାବିଥାନ୍ତି ଯେ ଏହାର କୌଣସି ଔଷଧ ନାହିଁ, କିନ୍ତୁ ଏହା ନୁହଁ। ଆୟୁର୍ବେଦରେ ଏପରି ଘରୋଇ ଉପଚାର ରହିଛି ଯାହାଦ୍ୱାରା ଆପଣ ଘୁଙ୍ଗୁଡ଼ିକୁ ଠିକ୍ କରିପାରିବେ। ଆସନ୍ତୁ ଜାଣିବା ଏପରି କ'ଣ ଘରୋଇ ଉପଚାର ରହିଛି ଯାହାର ସହାୟତାରେ ଆପଣ ଘୁଙ୍ଗୁଡ଼ି ମାରିବା ବନ୍ଦ କରିପାରିବେ। ଏହି ଔଷଧକୁ ବ୍ୟବହାର କରିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ତାପରେ ଏହାର ପୁରା ଫାଇଦା ମିଳିବ। ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ନିଅନ୍ତୁ ଡାଲଚିନି। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ ଯାହା ନିଶ୍ୱାସ ନେବାକୁ ସହଜ କରିଥାଏ, ଯାହାଦ୍ୱାରା ଘୁଙ୍ଗୁଡ଼ି ମାରିବା ମଧ୍ୟ ଠିକ୍ ହୋଇଯାଇଥାଏ। ଏହା ଆପଣ ଦୋକାନରୁ ଆଣନ୍ତୁ ଏବଂ ଏହାକୁ ପୁରା ଗୁଣ୍ଡ କରିଦିଅନ୍ତୁ। ତାପରେ ଏହାର ସେବନ ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ କରନ୍ତୁ। ଆପଣ ଏକ ଗ୍ଲାସରେ ଗରମ ପାଣି ନିଅନ୍ତୁ। ଏହି ପାଣିରେ 3 ଚାମଚ ପାଖାପାଖି ଡାଲଚିନି ପକାନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଦ ବହୁତ ଭଲ ଆସିବ। ଏହା ସହିତ ଘୁଙ୍ଗୁଡ଼ି ମାରିବା ମଧ୍ୟ ବନ୍ଦ ହୋଇଯିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ସେଥିପାଇଁ ନିଅନ୍ତୁ 2ଟି ରସୁଣ। ରସୁଣ ଶୋଷଣ କ୍ରିୟାକୁ କମ୍ କରିଥାଏ। ଯଦି ଆପଣ ସାଇନସ୍ କାରଣରୁ ଘୁଙ୍ଗୁଡ଼ି ମାରୁଛନ୍ତି ତାହେଲେ ରସୁଣ ବହୁତ ଭଲ କାମ କରିବ। ଭଲ ନିଦ ହେବା ପାଇଁ ରସୁଣର ସେବନ ବହୁତ ଫାଇଦା ଦେଇଥାଏ। ସେଥିପାଇଁ ଆପଣ 2ଟି ରସୁଣ ନିଅନ୍ତୁ। ଶୋଇବାର ଅଧଘଣ୍ଟା ପୂର୍ବରୁ ଚୋବାଇ ଖାଆନ୍ତୁ ଏବଂ ପରେ ହାଲକା ଗରମ ପାଣି ପିଇ ଦିଅନ୍ତୁ। ନିଦ ଭଲ ଆସିବ ଏବଂ ଘୁଙ୍ଗୁଡ଼ି ଦୂର ହେବ। ଏହା ସହିତ ଏହାର ଆହୁରି ବହୁତ ଫାଇଦା ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା ତୃତୀୟ ଉପାୟ ବିଷୟରେ। ଏଥିପାଇଁ ଆପଣଙ୍କୁ ଦରକାର ମହୁ। ଏଥିରେ ମଧ୍ୟ ଡାଲଚିନି ପରି ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ଗଳା ଏବଂ ନାକରେ ସୂଜନକୁ ରୋକି ଦେଇଥାଏ। ଏହା ସହିତ ନିଶ୍ୱାସ ନେବା ସହଜ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କୁ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଯାଇଥାଏ। ଏଥିପାଇଁ ଆପଣ ଗୋଟିଏ ଗ୍ଲାସରେ ହାଲକା ଗରମ ପାଣିରେ 2 ଚାମଚ ମହୁ ମିଶାଇ ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ ପିଇ ଦିଅନ୍ତୁ। ଆଉ ଗୋଟିଏ ଉପାୟ ମଧ୍ୟ ରହିଛି। ସେଥିପାଇଁ ଦରକାର ଗୁଜୁରାତି। ଏହାର ଦାନାକୁ ବାହାର କରି ଦିଅନ୍ତୁ। ଗରମ ପାଣିରେ ଗୁଜୁରାତି ମିଶାଇ ପିଇ ଦିଅନ୍ତୁ। ଦେଖିବେ ଘୁଙ୍ଗୁଡ଼ି ଭଲ ହୋଇଯିବ ଏବଂ ଆପଣଙ୍କୁ ଭଲ ନିଦ ହେବା ସହିତ ଆରାମ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟ ଗୁଡ଼ିକ ଘରେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନରୁ ଆମ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।